ତାଙ୍କର ବସାରେ ଗୋଟିଏ ବଡ଼ କାଲିଆ ନାଗ ସାପ କାଉ ଛୁଆକୁ ମୁହଁର ଧରି ଖାଉଛି। ଏହା ଦେଖି ମା କୁଆର ଦୁଃଖ କହିଲେ ନ ସରେ। ସେମାନେ ଦେଖିଲେ ଗଛ ମୂଳରେ ଗୋଟିଏ ଉଇ ହୁଙ୍କା ଅଛି। ସାପଟି ଭିତରକୁ ପଶିଗଲା। କୁଆ ଦମ୍ପତି ଭାରି ଦୁଃଖିତ ହେଲେ। ଏହା ଦେଖି ମା କୁଆ ବାପା କୁଆକୁ ସେଠାରୁ ଅନ୍ୟତ୍ର ପଲାଇବା ପାଇଁ କହିଲା। ପାଖରେ ଗୋଟିଏ ଗଛରେ ଶୁଆଟିଏ ଘର କରି ରହୁଥିଲା। କୁଆ ଦମ୍ପତିର ଦୁଃଖ ଓ କାନ୍ଦିବା ଶୁଣି କଣ ହୋଇଛି ବୋଲି ସେମାନଙ୍କୁ ପଗରିଲା। କୁଆ ଦମ୍ପତି ଅତି ଦୁଃଖିତ ହୋଇ କାନ୍ଦି କାନ୍ଦି ସବୁ କଥା କହିଲେ, କିପରି ଦୁଇ ଦୁଇ ଥର ଗଛ ମୂଳରେ ଥିବା କାଲିଆନାଗ ତାଙ୍କ ଛୁଆ ସବୁ ଖାଇ ଦେଇଛି। ଶୁଆ ତାଙ୍କ ଦୁଃଖ ଭରା କଥା ଶୁଣି କହିଲା, ଏଠାରୁ 2-4 ମାଇଲ ଦୂରରେ ଗୋଟିଏ ରାଜମହଲ ଅଛି। ପ୍ରତ୍ୟେକ ଦିନ ରାଣୀ ସେଠାରେ ଥିବା ପୋଖରୀକୁ ସ୍ନାନ କରିବା ପାଇଁ ଆସନ୍ତି। ସ୍ନାନ କରିବା ପାଇଁ ସବୁ ଅଳଙ୍କାର ଶରୀରରୁ ବାହାର କରି ହିଡ଼ରେ ରଖନ୍ତି ଏବଂ ସ୍ନାନ କରନ୍ତି। ତୁମେ ରାଣୀର ଗୋଟିଏ ସୁନାମାଲି ଥଷ୍ଟରେ ଧରି ଆଣି ଉଚ୍ଚ ହୁଙ୍କାରେ ପକେଇଦେବ।